ସବୁ ନର୍ସରୀରେ ପ୍ରାୟତଃ ଆମକୁ ବହୁତ ପ୍ରକାର ଚାରା ମିଳେ, କିନ୍ତୁ ସେଇ ଚାରା ଗୁଡ଼ାକ ତାର ସାଇଜ୍ ଅନୁସାରେ ଆମକୁ ପ୍ରାଇସ୍ ଟିକେ କମ୍ ଅଧିକା ରହିଥାଏ। ତ କିନ୍ତୁ ବଡ଼ ଯଦି ଚାରା ଆଣିବା ନା, ତାର ଟିକେ ପ୍ରାଇସ୍ 100ରୁ ଅଧିକା ରହେ, 60ରୁ ମିନିମମ୍ ରହିଥାଏ। ଯଦି ଆମେ ଛୋଟ ଛୋଟ ଚାରା ଆଣିବା ତାହେଲେ 5 ଟଙ୍କାରୁ ଆରମ୍ଭ ହୋଇଯାଏ। 2 ଟଙ୍କାରେ ବି କସ୍ମସ୍ ଗଛ ବି ଅଛି ଏମିତି ଯେଉଁଗୁଡ଼ାକ 2 ଟଙ୍କାରେ ବି ଆମକୁ ମିଳିଯିବ। ତ 2 ଟଙ୍କା ପାଖରୁ ଆରମ୍ଭ ହେଇକରି ଆମକୁ 20ରୁ 25 ଟଙ୍କା ଭିତରେ ଛୋଟ ଚାରା ଗୁଡ଼ାକ ସବୁଠୁ ହାଏଷ୍ଟ ପ୍ରାଇସ୍ ରହିବ। 30 ଟଙ୍କା ବି ଧରି ନିଅନ୍ତୁ। ଯଦି ଆମେ ସେ ଛୋଟ ଚାରାକୁ ବଞ୍ଚେଇ ଦେବା ତାହେଲେ ଆମ ଗାର୍ଡ଼େନରେ ଆମକୁ ସେଇ ଫୁଲ ଗଛ, ଛୋଟ ଛୋଟ ଫୁଲ ଗଛ ହିଁ ଆମକୁ ପ୍ରଚୁର ମାତ୍ରାରେ ଫୁଲ ଦେଇଥାଏ। କାହିଁକିନା ଆମେ ଯେଉଁ ଛୋଟରୁ ଗଛଟେ ବଡ଼ କରନ୍ତି ତାର ଫାଷ୍ଟ ପିଞ୍ଚିଂ ଆଉ ଫୁଲର ଫାଷ୍ଟ କଟିଂ, ସେଇ ଦୁଇଟା ହିଁ ଯଦି ଆମେ ଧ୍ୟାନ ଦେଇଦେବା ଆଉ ପ୍ରମୋଟରକୁ ଯଦି ଆମେ ଏକ୍ସଟ୍ରା ଭାବରେ ଆଡ଼୍ କରିଦେବା ତାହେଲେ ଆମ ଗାର୍ଡ଼େନରେ ବହୁତ ସାରା ଫୁଲ ମିଳିବ ଆଉ ସେଇ ଗୋଟିଏ ଗଛରୁ ବହୁତ ସାରା ନୂଆ ଡାଳକେନା ଦେବ। ଏମିତିରେ ବହୁତ ଜଣ ବି ମଧ୍ୟ କ'ଣ କରନ୍ତି ନା, ଫୁଲ ଗଛ ଡାଇରେକ୍ଟ ଫୁଟିଲା ବାଲା ବି ନେଇ ଆସନ୍ତି। କଲର୍ ବି ଟିକେ ଦେଖିବାକୁ ପାଆନ୍ତି, ଯେମିତିକା ନର୍ସରୀରେ ବହୁତ ଅଲଗା ଅଲଗା ପେଟାଲର ବି ଥାଏ, କଲର୍ ବି ଉପରେ ବି ବହୁତ ଭେରାଇଟି ଥାଏ, ଯେଉଁଟାକୁ ଆମେ ଛୋଟ ଚାରା ଆଣିଲେ ନା ସେଇଟା ଜାଣିପାରନ୍ତିନି। ଛୋଟ ଚାରା ବଡ଼ ହେବା ଯାଏ ଆମେ ଅପେକ୍ଷା କରନ୍ତି ଯେ ଏଇଟା କେଉଁ ଭେରାଇଟି ହେବ, କେଉଁ ପେଟାଲ ହେବ, କଲର୍ ଉପରେ କ'ଣ ଆସିବ ଏଇଟା। ତ ସେତେବେଳେ ଆମେ ଜାଣନ୍ତି ଯେତେବେଳେ ତାର ପଇଲୁ କଢ଼ ଆସେ କିମ୍ବା ଫୁଲ ଫୁଟେ। ଯଦି ଆମେ ନର୍ସରୀରୁ ଫୁଲ ଫୁଟିଲା ବାଲା ଗଛ ଆଣିବା ତାହେଲେ ସେଟାର କଲର୍ ପେଟାଲ ବହୁତ ବଢ଼ିଆ ପାଇବା, କିନ୍ତୁ ଫୁଲ ସେତେ ଭଲ ପାଇବାନି ଯେତିକି ଆମେ ଗୋଟେ ଛୋଟ ଗଛରୁ ବଡ଼ କରିକି ଯେତିକି ଆମେ ସଫିସିଏଣ୍ଟ ଫୁଲ ପାଇବା। ତ ୟାର ବ୍ରାଞ୍ଚ କଟିଂର ଯେଉଁ ପ୍ରନିଂ ସମୟଟା ନା, ସେଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ସମୟ ହେଇଥାଏ। ଆଉ ପ୍ରନିଂ ପରେ ପରେ ଆମେ ଗଛରେ ବହୁତ ସାରା ଫଙ୍ଗସ୍ ଲାଗିଥାଏ, ଶୀତଦିନିଆ ଗଛ ହେଉ କିମ୍ବା ଖରାଦିନର ଗଛ ହେଉ। ତ ଏସବୁ ସମୟରେ ଆମେ ପ୍ରମୋଟର ପାଣିକୁ ଯଦି ସ୍ପ୍ରିଙ୍କଲ ବି ଦେବା ତାହେଲେ ଏଇ ଗଛର କୌଣସି ଫଙ୍ଗସର ସମସ୍ୟା ରହେନି, ମାଟି ଭୁରଭୁରିଆ ରହେ, ଯେଉଁଟାକି ମାଟିରେ ଜିଆ ବି ବହୁତ ଜଲ୍ଦି ସୃଷ୍ଟି ହୁଏ। ଜିଆଟା ହେଉଛି ଆମ ଗଛର ଗ୍ରୋଥ ଉପରେ ବେଶୀ କରିକା କାମ ଦିଏ, ଯେଉଁଟାକି ଆମର ଜିଆ ଯେତେ ସୃଷ୍ଟି ହେବ ଗଛର ଗ୍ରୋଥ ସେତେ 2 ଗୁଣା ବଢ଼ିବ। ତ ଏଇସବୁ ଛୋଟ ଛୋଟ କଣ୍ଟେନରରେ ବା ଛୋଟ ଛୋଟ ପୋଟ୍ରେ ଆମେ ଜିଆ ସେତେ ସଫିସିଏଣ୍ଟ ସୃଷ୍ଟି କରିପାରନ୍ତିନି ଯେଉଁଟା ଆମର ପ୍ରମୋଟର କରିଥାଏ। ତ ପ୍ରମୋଟର ଗୋଟେ ଗୋଟେ ଠୋପା ବି ଆମ ଗଛ ପାଇଁ ବହୁତ ଅମୃତ ଭଳିଆ କାମ କରେ। ବିନା ସାର, ବିନା ବିଷ, ଆପଣଙ୍କର ବିନା ଖତରେ ବି ଆପଣଙ୍କ ଗଛ ବହୁତ ହି ଇମ୍ପ୍ରୁଭ୍ କରିବ। ବହୁତ ହି ଜିଆ ଆଉ ମାଟି ବି ଭୁରଭୁରିଆ ଏ ସବୁଥିରେ ସପୋର୍ଟ କରିବ ପ୍ରମୋଟର ପାଣି। ତ ସେଇ ପ୍ରମୋଟର ବିଷୟରେ ଆଜି ଆପଣମାନଙ୍କୁ କିଛି ଉପାୟ ବତେଇବି, କିଛି ଟିପ୍ସ ସେୟାର କରିଛି। ତ ସେଥିପାଇଁ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ଭଲ ଲାଗିବ, ବହୁତ ହି ୟୁଜଫୁଲ୍। ଆଉ এই ଭିଡ଼ିଓରେ ଆପଣ କିଛି ଶିଖିବାକୁ ବି ମଧ୍ୟ ପାଇବେ। ତ ନମସ୍କାର, ନମିତା କିଚେନ୍ ଗାର୍ଡ଼େନର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓଟି ମୋର ପ୍ରମୋଟର ପାଣି, ଯାହାକୁ ଆମେ କୁହନ୍ତି ପ୍ଲାଣ୍ଟ ବୁଷ୍ଟର। ତ ପ୍ଲାଣ୍ଟ ବୁଷ୍ଟର କ'ଣ, ପ୍ଲାଣ୍ଟକୁ ପ୍ରମୋଟ୍ କରିଥାଏ, ଯେମିତି ପ୍ଲାଣ୍ଟକୁ ରିଗ୍ରୋଥ ଉପରେ। ତ ପ୍ଲାଣ୍ଟ ଯେତେ ବଢ଼ିବ ସେତେ ଏଇ ଲିକ୍ୱିଡ଼ଟା ଯେତେ ହେଉଛି ଆପଣ ଆଡ଼୍ କରିବେ, ଆପଣଙ୍କ ଗଛ ବଢ଼ିବ। ଗଛ ବଢ଼ିବା ସହିତ ଫୁଲର ସଂଖ୍ୟା ବି ସେତେ ବୃଦ୍ଧି ହେଇଥାଏ। ତ ଏଇ ପିଞ୍ଚିଂ କରିବା ଯେମିତି ଜରୁରୀ, ପ୍ରମୋଟ୍ ଦେବା ବି ସେତିକି ଜରୁରୀ। ତ ସେଥିପାଇଁ ଆଜି ମୁଁ ଏଇ ପ୍ରମୋଟର ପାଣିକୁ ଆଡ଼୍ କରିବି। ତ ଏଇଟା ମୁଁ ଗୋଟେ ନୂଆ ବୋଟଲ ଆଣିଛି। ତ ଏଇ ବୋଟଲ ନା ମୋର 4ଟା ପାଖାପାଖି ସରିଗଲାଣି। ତ ଏଇଟା ମୋର 5 ଥର ହେଇଗଲାଣି ଏଇ ବୋଟଲଟା କିଣିବା। ତ ଏଇଟା ବହୁତ କମ୍ ପ୍ରାଇସ୍ରେ ଆପଣ ମିଳିଯିବ, ଆପଣଙ୍କୁ ମାତ୍ର 200ରୁ 250 ଟଙ୍କା ଭିତରେ। ପ୍ରତ୍ୟେକ ଗଛରେ ଆପଣ ବିନା ପାଣିରେ ଆପଣ ଡ୍ରପର ସାହାଯ୍ୟରେ ଠୁପେ ଠୁପେ ବି ମଧ୍ୟ ଦେଇପାରିବେ। ନହେଲେ ଆପଣ ପ୍ରମୋଟର ଯେଉଁ ରଖିଛନ୍ତି, ପ୍ଲାଣ୍ଟ ପ୍ରମୋଟର ଆମେ ଗ୍ରୋଥ୍ ପାଇଁ ଆଡ଼୍ କରନ୍ତି, ତ ସେଟାକୁ ପାଣିରେ ମିଶାଇ ବି ମଧ୍ୟ ଆଡ଼୍ କରିପାରିବେ, ଲିମ୍ବ ତେଲରେ ମିଶାଇକି ବି ଆଡ଼୍ କରିପାରିବେ। ତା ଛଡ଼ା ଗଛରେ କୌଣସି ଫଙ୍ଗସ୍ ଲାଗିଛି, ବାରମ୍ବାର କୌଣସି ଗଛର ଡାଳ ଧର ଶୁଖୁଛି, ଖରା ଦିନରେ ଖାସ୍ କରିକି ଗୋଲାପ ଗଛ ହେଉ, ମନ୍ଦାର ଗଛ, ଏସବୁ ଡାଳ ଶୁଖିଥାଏ ପ୍ରନିଂ ଜାଗାରେ। ତ ସେଇ ସବୁ ଜାଗାରେ ଆପଣ ଏଇ ପ୍ରମୋଟରକୁ ବେଷ୍ଟ ଫର୍ଟିଲାଇଜର ଭାବରେ ଆଡ଼୍ କରିପାରିବେ, ଯେଉଁଟାକି ଗୋଟେ ବାୟୋ ଫର୍ଟିଲାଇଜର। ଏଇଟା ହେଉଛି ଡାଳ ଶୁଖିବନି ଆଉ ସେଥିରେ ଫଙ୍ଗସ୍ ବି ମଧ୍ୟ ଲାଗିବନି। ତା ସାଥିରେ ଏ ଗଛର ଗ୍ରୋଥ୍ ଉପରେ ବି ବହୁତ ହି ପ୍ରୋଟେକ୍ଟ କରିବ। ଗଛର ଗ୍ରୋଥ୍ ଯେଉଁଠୁ ଆମର କଟିଂ ହେଇଥାଏ ନା, ସେଇଠୁ ବହୁତ ସ୍ପିଡ଼ିରେ ଗ୍ରୋଥ୍ ହେଇଥାଏ। ତ ଏଇଟାକୁ ଆପଣ ପାଣିରେ ମିଶାଇକି ବି ମଧ୍ୟ ସ୍ପ୍ରିଙ୍କଲ କଲେ ବହୁତ ହି ବେନିଫିଟ୍ ରହିବ। ଆଉ ତାପରେ ଡ୍ରିଙ୍କିଂ ଭାବରେ ଦେଲେ ନା ଆପଣଙ୍କ ମାଟିକୁ ଭୁରଭୁରିଆ ରଖିବ। ତ ଏଇ ସବୁଆଡ଼ୁ ହିଁ ବେନିଫିଟ୍ ହେଇଥାଏ। ତ ସେଥିପାଇଁକା ମୁଁ ଏହାକୁ ୟୁଜ୍ କରେ ସବୁବେଳେ ପାଇଁ, ଯେମିତିକି ସପ୍ତାହକୁ ଥରେ ଲେଖାଏଁ ମୋର ଗଛରେ ପ୍ରତ୍ୟେକଟି ଗଛରେ ଆଡ଼୍ କରିଥାଏ। ତ ଏସବୁ ମୁଁ ଆଡ଼୍ କରେ ଯେତେବେଳେ ନା, 2ରୁ 3 ବାଲ୍ଟି ମୁଁ ଆଡ଼୍ କରେ। ଆଜି ବି ମଧ୍ୟ ଗୋଟେ ଟପ୍ରେ ଆଗେ ଭିଜଉଛି ମାନେ ତାକୁ 2-3 ଠୋପା ମାପର ଦେବି, ନହେଲେ ହେଉଛି ଅଧ ଠିପିଏ ମାପର ଦେବି।
तापर ताकू बड़ बाल्टी रे ताकू गुड़े नर्सरी आम जो चारा गुड़ाक सब आनती सेटा आम निजे पिंचिंग करके जिते आम पिंचिंग करती से डाल केना दे थाए किंतु नर्सरी आम जो फूल फुटिला वाला गछ आनती से डाल केना बहुत कम आमको देखा मिले आ फूल फुटी सारापर जो गछटा को आणिकी आम रिपोर्ट कर सारिकी सांगे सांगे आम भी प्रनिंग करवा उचित नुह ना से फंगस लगिकी सांगे सांगे झिमका मारे तो से जमर भी फूल फुटला वाला गछ आणतुनी आपण हूँ बुझिकी भी आनीपारे कलेक्शन उपर आनीपारे किसी भेराइटी अलग अलग सब थाए तो से सब भी किसी डिफरेन्ट आप बहुत ही मुझे तो बेले बेले एमती नॉर्मली अपराजिता आनी तो से डबल पेटाल मत मिल जाए बेले बेले पिटुनिया उपर भी मुझे साधा गोटे सिंगल पेटाल आनी था किंतु डबल पेटाल मत मिल जाए बहुत कम प्राइस रे मिल जाए नर्सरी रे कौन करती ना से मिशामिशी करके गछ रखी दिखती जोड़ा से भी जापारती कि आम भी जापारती तो जहाँ भी आमको जो गछ गुड़ाक आम आनती ना सेटा टिके ग्रोथ वाला गछ आणवे देखिकी आउ आणिकी रिपोर्टिंग कर सारा पर सांगे सांगे माने जेमतिका प्रमोटर पानी देबे तापर 2 दिन गैप रे पुणी प्रमोटर पानी ऐड करेंगे एमतीका आप रेगुलर जदि ऐड करेंगे प्रमोटर पानी बहुत पतला करके दिंतु किंतु ऐड करेंगे जदि रेगुलर सप्ताह को थरे लेखाए कि 2 थर लेखाए ताले आपनको गछ जमर भी नष्ट हेनी आ मोर तो खरा दिन एबे भी मध्य शीत दिनिया फूल गछ आज पर्यंत रही फूल भी फुटुची ग्रोथ भी बराबर रही आटीर तो उर्वरता आप देखिले ही खुशी हो जिया जमी टिके कुड़ा कुसा करमी जदि ना सांगे सांगे जिया देखा मिले मत तो बहुत छोट छोट कंटेनर रे तो जियापाई खास करके आगुरी जिते पहलू पहलू गार्डनिंग आरंभ करी जियापाई खास करके प्रत्येक समय मु भर्मी कंपोस्ट तैयारी करे से जिया खुंटी खुंटिकी सबू कुंडे गोटे गोटे लेखा पकाए किंतु एबे मत से कमटा एक्सट्रा भाव में करने को पड़ूनी प्रमोटर आणला पाखु तो सहीटा ही सबुठू आम गार्डन रे सबुठू इम्पोर्टाट काम तो सहीटा जदि आप जिया जदि आपण माटी सृष्टि है ताले आपण गछ जमार भी नष्ट हेनी कि ग्रोथ जमार भी कम हेनी तो सहीटा को टिके ध्यान देवे आ प्रमोटर पानी को निश्चित भाव में ऐड करेंगे तो मोर ये जी शीत दिनिया चारा आज पर्यंत अच्छी कैक्टस गच मोर ये 5 ରୁ 7 वर्ष हो गलानी कैक्टस गछटा पुराणा मूली तो एक मुझे कटिंग रू भी ग्रो करी से भी मतलब बहुत सारा फूल फुटुचे आ गोटे कुंडर भी एबे भी मतलब कटिंग किसी लगे से भी मतलब देखी पारे फूल होती एक मुझे बाल्टी गोलई ना सब छोट बड़ कि जी गछ थी सबुत एबे भी मोर धला गेंडू बंची नॉर्मल गेंडू बंची आउ किछिटा गेंडू कहीकि पुती थी से गुड़ाक सब मंडा होती जोटा कि अंडिया फूल होती से गुड़ा भी बंची जिनिया फूल से सब गछ उठी ताकू पुतिकी गछ पुणी करके भी फूल पाऊँ सब गछ एबे भी मतलब मोर फूल गार्डन में हरा भरा रोचे तो शीत दिन चारा एपर्यंत एस्टर गछ भी रही कौन सी वर्ष मोर एस्टर गछ रुहेनी जमीका मु प्लांट प्रमोटर ऐड करने पूर्व एस्टर गछ बहुत पैसा देके आनती 20 टଙ୍କା लाखा तार छोट चारा गुड़ाक मत मिले तो बहुत छोट छोट जमी 2 ରୁ 3 इंच पखापाखि हम गछ गुड़ाक बड़ गछ तो आनले तार प्राइस टी अधिका रहे 60 टଙ୍କା कि 65 टଙ୍କା पखापाखि रहे किंतु छोट आने ना 20 ରୁ 25 ना 30 ଟଙ୍କା भितर रहे मत आसे तो सही प्राइस से जो पैसा जी देके आने ना से सब गछ नष्ट हो गले बेले भारी मन दुख भी हुए आ मंजी गुड़ाक कलेक्ट कले मंजी जमर भी गछ उधाएनि कि बढ़ेनि किंतु ए 2 ରୁ 3 वर्ष पखापाखि हम जो प्रमोटर पानी मु ऐड कली ना स्प्रिंकल भाव में ड्रिंकिंग भाव में गछ जमा नष्ट होनी आउ मु फूल फुटी सारा टिके मोड़ीगला सांगे सांगे पिंचिंग कर दिए जो मो गछ आज पर्यंत सुस्थ रही जदि आम फूलटा को अधिक दिन जे मौलिवाई छाड़ीदे कि बासी हाँपाई छाड़ीदे ताले गछटा भी बहुत कमजोर होती है कहीं आम जो प्रमोटर दिंतु कि आम जेकोसी खत वगैरह दिखती ना सबू जी विटामिन मिले तादर गछ को सबू विटामिन लगे दी से फूल को मौलिवाई तो से फूल मौलिवा आगु प्रथम आम जब पिंचिंग करदे ताले आम गछ से विटामिन तार ग्रोथ उपरे लगेब तो सहीटा ही सब भी इम्पोर्टाट तो गछ उपरे ना बहुत किसी इम्पोर्टाट पॉइंट थाए जोटा कि आम ध्यान जदि देदेबा गछ बहुत दिन जाए आमर हेल्दी रहे फूल भी खास करके आम बहुत किसी फूल आमको मिले जमी कलर उपरे भी मोर ये जी जिनिया गछ देख के बढ़िया ग्रो अच्छी आती मुझे स्प्रिंकल करुँची ड्रिंकिंग भाव में दूसरी तो स्प्रिंकल करने गोटे छुटिया बोतल घरे तैयारी कर पूरी देती स्प्रिंकल कर दूसरी और ड्रिंकिंग भाव में भी मतलब दे दूसरी तो ये मोर जारबेरा हो कार्वी हो बरबेना हो तो जी मोर गछ देख के हेल्दी अच्छी तो बढ़िया से हेल्दी अच्छी और सब ड्रिंकिंग भाव में 2 ग्लास देदेनी आउ कि छोट चारा था तार मुझे गोटे गोटे ग्लास कर दे दीजिए
ତ ଆହୁରି ସବୁ ମନ୍ଦାର ଯେତିକି ଗଛ ଅଛି ନା, ବହୁତ ଜଣ ମୋତେ ପଚାରନ୍ତି କି ମନ୍ଦାର ଗଛର ଗ୍ରୋଥ୍ ପରଫେକ୍ଟ ଆଣିବା ପାଇଁ ମୁଁ କ'ଣ ଆଡ଼୍ କରେ। ସ୍ପେଶାଲ୍ ମୋର ସେମିତି କିଛି ଖାଦ୍ୟ ମୁଁ ଆଡ଼୍ କରେନି, କାହିଁକିନା ଭର୍ମି କମ୍ପୋଷ୍ଟ ମୁଁ ଯେଉଁ ଆଡ଼୍ କରୁଛି ନା, ଭର୍ମି କମ୍ପୋଷ୍ଟଟା ମୁଁ ଶୁଖେଇକି ଆଡ଼୍ କରେ। ଏଖିଆ ହେଉଛି ମୁଁ କ'ଣ, ଭର୍ମି କମ୍ପୋଷ୍ଟଟା ତାକୁ ବାହାରିବା ପାଇଁ ତାକୁ 6ରୁ 7 ମାସ ପାଖାପାଖି ଲାଗେ ତିଆରି ହେବାକୁ, ତା ଦେହରେ ଟିକେ ପଚିବା ପାଇଁ ତାକୁ ସମୟ ଲାଗେ। ତ ସେଇଟା ଭଲସେ ପଚିଲେ ଯାଇକି ସେଇଟା ଭଲ କାମ କରେ। ସେଥିପାଇଁ ଏଇଟା ମୋର ବାଗେଇ ନାହିଁ, ଯେଉଁଟାକି ମୋର ଭର୍ମି କମ୍ପୋଷ୍ଟ ଏଇଟା ରେଡ଼ି ହେଇନାହିଁ। ତ ତାକୁ ସେ ରେଡ଼ି ହେବା ପାଇଁ ତାକୁ ଘୋଡ଼େଇକି ବନ୍ଦ କରି ରଖିଛି। ସେ ରେଡ଼ି ହେଇଗଲା ପରେ, ଭଲସେ କମ୍ପୋଷ୍ଟ ହେଇଗଲା ପରେ ତାକୁ ବାହାର କରିବି, କୁଟା କାଠି ଯାହା ଥିବ ଡାଙ୍ଗ ଫାଙ୍ଗ ସେସବୁ କଣି ଫଣି ବାହାର କରିକି ତାକୁ ଶୁଖେଇବି। ଶୁଖେଇକି ତାକୁ 2-3ଟା ଖରା ଦେଇ ସାରିଲା ପରେ ଚଲେଇକି ଯାଇକି ଆଡ଼୍ କରିବି, କାହିଁକିନା ଖପରା ଥିବ କିମ୍ବା କିଛି ଗୁଡ଼ି ଫୁଡ଼ି ଥିବ, ତ ସେସବୁ ଗଛ ପାଇଁ ବି ଖରାପ ହେଇଥାଏ। ରୁଟ୍ର ଡେଭଲପ୍ ହେଇପାରିବନି, ତା ସାଥିରେ ରୁଟ୍ରେ ବହୁତ ସାରା ଫଙ୍ଗସ୍ ବି ଲାଗିବ ଯଦି କିଛି ଅନ୍ୟ କିଛି ଥିବ ନା ଅଳିଆ। ତ ସେଥିପାଇଁକା ତାକୁ ମୁଁ ଚଲେଇ ଚାଲିକି ଆଡ଼୍ କରେ। ଆଉ ସେଇଟା ପଚିଗଲା ପରେ ନା ଗୋଟେ ପୁରା ମାଟି ଟାଇପ୍ର ହେଇଯାଏ। ତ ସେଟା ହେଉଛି ବହୁତ ବଢ଼ିଆ ଭାବରେ ମାଟି ହେଇକିରି ସେଟା ପୁରା ଚଲେଇ ହେଇଯାଏ। ତ ସେଇଥିପାଇଁକା ପରିବା ଚୋପାକୁ ସବୁ ଭିଜେଇଛି, ଆଉ ତାକୁ ଗୋଟେ କମ୍ପୋଷ୍ଟ ପାଇଁ ରେଡ଼ି କରିଛି। ତ ସେ ହେଇସାର ମୁଁ ଆପଣମାନଙ୍କ ସହିତ ସେଇ ଭିଡ଼ିଓ ବି ମଧ୍ୟ ସେୟାର କରିବି। କିନ୍ତୁ ଯେତେ ପର୍ଯ୍ୟନ୍ତ ମୋର ଭର୍ମି କମ୍ପୋଷ୍ଟ ନ ବାହାରିଥାଏ ନା, ସେତେ ପର୍ଯ୍ୟନ୍ତ ମୁଁ ଏଇ ପ୍ରମୋଟର ପାଣିକୁ କେବଳ ଆଡ଼୍ କରିଥାଏ। ତ ଏବେ ବି ମଧ୍ୟ ମୁଁ ଆଡ଼୍ କରୁଛି। ତ ୟାର ଗୋଟେ ସପ୍ତାହ ଗ୍ୟାପ୍ରେ ପୁଣି ଆଡ଼୍ କରିବି, ଅଳ୍ପ ଅଳ୍ପ ମୁନ୍ଦେ ମୁନ୍ଦେ କରିକି ଦେମି। ତ ବାଲ୍ଟିଏ ଗୋଳେଇ ଦେମି, ଗୋଳେଇ ଦେଇକି ସବୁ ଗଛରେ ଆଡ଼୍ କରିମି। କିନ୍ତୁ ମନ୍ଦାର ଗଛ ପାଇଁ ମୁଁ ଅଲଗା ଗୋଳେଇଥାଏ ଆଉ ଅଲଗା ଆଡ଼୍ କରେ। ସେଇଟା ଟିକେ ବହଳିଆ ଥାଏ ମନ୍ଦାର ଗଛ ପାଇଁ, କାହିଁକିନା ସେଇଟା ଟିକେ ମୋଟା ଗଛ, ବଡ଼ ଗଛ। ତ ତା ପାଇଁ ଟିକେ ସେଥିପାଇଁକା ଟିକେ ବହଳିଆ ରଖେ। ଆଉ ଏଇ ସବୁ ଛୋଟ ଛୋଟ ଗଛ ପାଇଁ ଟିକେ ପତଳା କରିକି ବନାଏ। ତ ଯାହା ବି ହଉ, ମୋର ଗାର୍ଡ଼େନ୍ରେ ଦେଖିପାରୁଥିବେ କେତେ ବଢ଼ିଆ ସେ ଗଛ ସବୁ ରହିଛି, ଆଉ କେତେ ସାରା ଫୁଲ ଫୁଟୁଛି। ମୋର ଯେତିକି ଡାଇନେଥସ୍ ମୁଁ ଆପଣଙ୍କୁ କହିଥିଲି ନା, ମୋର ଯେତିକି ଡାଇନେଥସ୍ ଗଛ ବି କିଛି ଦିନ ତଳେ ମୁଁ ପୋଷ୍ଟ କରିଥିଲି କି ମୋର 4 ବର୍ଷର ଗଛ ଆଜି ପର୍ଯ୍ୟନ୍ତ ରହିଛି ଏଇ ପ୍ରମୋଟର ପାଣି ପାଇଁ। ତ ଆଶା କରିବି ଆପଣମାନେ ବି ମଧ୍ୟ ଏଇ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦେବେ। ଆପଣମାନଙ୍କୁ ଏଇ ଭିଡ଼ିଓଟି ବି ମଧ୍ୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସେୟାର କରନ୍ତୁ, ଆଉ ପ୍ରମୋଟର ପାଣି ନିଶ୍ଚିତ ଭାବରେ ଆଡ଼୍ କରନ୍ତୁ ଆପଣଙ୍କ ଗାର୍ଡ଼େନ୍ରେ। ଏଇଟା ଗୋଟେ ବହୁତ ହି ବଢ଼ିଆ ଅର୍ଗାନିକ୍ ବାୟୋ ଫର୍ଟିଲାଇଜର୍ ବା ପ୍ରମୋଟର। ତ ଅର୍ଗାନିକ୍ ଉପରେ ଏଇ ରେଡ଼ିମେଡ଼୍ର ଫର୍ଟିଲାଇଜର୍ ନିଶ୍ଚିତ ଆଡ଼୍ କରନ୍ତୁ, ଆଉ ଗଛକୁ ସୁସ୍ଥ ରଖିବା ସହିତ ବହୁତ ସାରା ଫୁଲ ମଧ୍ୟ ପାଆନ୍ତୁ, ଫଳ ବି ମଧ୍ୟ ପାଆନ୍ତୁ। ତ ଆଜି ଭିଡ଼ିଓଟି ସାଙ୍ଗମାନେ ମୁଁ ଏଇଠି ରଖିଲି। ବହୁତ ଜଲ୍ଦି ଦେଖା ହେବା ଗୋଟେ ନୂଆ ଟିପ୍ସ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଆପଣ ସମସ୍ତେ ଭଲ ଥାଆନ୍ତୁ, ଆଉ ମୋ ଗାର୍ଡ଼େନ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାନ୍ତୁ। ତ ଆଜି ଭିଡ଼ିଓଟି ରଖିଲି, ରହିଲି। ଜୟ ଜଗନ୍ନାଥ, ବାଏ ବାଏ।